ହୀରାକୁଦର ଆଉ 6ଟି ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ଶାଖା ନଦୀମାନଙ୍କରେ ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦରେ ଅଧିକ ଗେଟ୍ ଖୋଲାଯାଇଥିବାରୁ ଜଳସ୍ତର ବଢ଼ୁଥିବା ସୂଚନା ରହିଛି। ତେଣୁ ତଳିଆ ଅଞ୍ଚଳକୁ ପାଣି ମାଡ଼ିବାର ଦୃଶ୍ୟ ସାମ୍ନାକୁ ଆସିଛି। ତିଗିରିଆ ସୋମପଡ଼ାରୁ ଉତ୍ତରବାଙ୍ଗୀ ଗୋପାଳପୁର ଖଣ୍ଡହତାକୁ ଯାତାୟତ ଠପ୍ ହୋଇଛି। ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ବୁଡ଼ିବାକୁ ଲାଗିଲାଣି ମା ବଡ଼ବନ୍ଧିଆଣୀଙ୍କ ମନ୍ଦିର। ଏହାସହ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। ସେପଟେ ଏଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି SRC। ରାଜ୍ୟରେ ବନ୍ୟା ପରିସ୍ଥିତି ନେଇ 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର୍ ଟିଭି।